ସାମନ୍ତରାୟ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବିଶ୍ୱାପଡ଼ାର ଛାତ୍ରୀ। ଏଇ ଦଶମ ଶ୍ରେଣୀ ରେଜଲ୍ଟ ମୋର ବହୁତ ଭଲ ଆସିଛି। 560 ମାର୍କ ମୁଁ ରଖିଛି। ମୁଁ ମୋ ରେଜଲ୍ଟକୁ ନେଇକି ବହୁତ ଖୁସି ଆଉ ମୁଁ ନିଜେ ମୋ ରେଜଲ୍ଟକୁ ନେଇକି ବହୁତ ଖୁସି। ଆଉ ପାଠପଢ଼ା ବିଷୟରେ ମୁଁ ଏତିକି କଥା କହିବି କି ମୁଁ ସବୁବେଳେ ଘଣ୍ଟା ଦେଖିକି ପଢ଼ିନି କି ମୁଁ 17 ଘଣ୍ଟା ପଢ଼ିବି କି 18 ଘଣ୍ଟା ପଢ଼ିବି, ସେମିତି ଟାର୍ଗେଟ୍ ରଖିନଥିଲି। ସବୁବେଳେ ଭାବେ କି ଏତିକିଟା ଚାପ୍ଟର କଭର୍ କରିବି। ସେତିକି ଚାପ୍ଟର ଯଦି ଅଳ୍ପ ସମୟ ଭିତରେ କଭର୍ ହେଇଯାଏ, ତାହେଲେ ମୁଁ ଆଉ ଅଧିକ ସମୟ ପଢ଼େନି, ବାକି ସେତିକି ହିଁ ରିଭାଇଜ୍ କରିବା ପାଇଁ ଚେଷ୍ଟା କରେ। ଆଉ ଆଜି ପାଣ୍ଡବ ଜେନା ଫାଉଣ୍ଡେସନ୍ ଜଟଣୀରେ ଗୋଟେ ବହୁତ ଭଲ ଆୟୋଜନ କରିଛନ୍ତି। A1 A2 ପିଲାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରି ପାଠ ପଢ଼ା ପାଇଁ ତାଙ୍କୁ ଏନକରେଜମେଣ୍ଟ କରୁଛନ୍ତି। ଆଉ ମୁଁ ଶେଷରେ ଏତିକି କହିବି କି ସବୁ ମୁଁ ମୋ ଶ୍ରେୟ ମୋ ବାବା ମାମା, ଗୁରୁଜୀ ଗୁରୁମାଙ୍କୁ ଦେବା ପାଇଁ ଚାହିଁବି। ପିଲାମାନେ ସବୁବେଳେ ନିଜ ଭାଗ୍ୟ ଅପେକ୍ଷା ନିଜ କର୍ମ ଉପରେ ବିଶ୍ୱାସ ରଖିଲେ ଭଲ ହେବ। ଆଉ ନିଜ ବାପା ମାଆଙ୍କୁ ସବୁବେଳେ ସମ୍ମାନ କରନ୍ତୁ, ଭଗବାନଙ୍କ ଉପରେ ଦୃଢ଼ ବିଶ୍ୱାସ ରଖନ୍ତୁ ଆଉ କଠିନ ପରିଶ୍ରମ କରନ୍ତୁ, କାରଣ କଠିନ ପରିଶ୍ରମ ହିଁ ହେଉଛି ସଫଳତାର ଚାବିକାଠି। ତମେ କ'ଣ ଭବିଷ୍ୟତ ଚିନ୍ତା ଭବିଷ୍ୟତ ଚିନ୍ତା କର। ମୋର ଇଚ୍ଛା ଅଛି କି ମୋ ବାବା ବି ଜଣେ ଟିଚର, ମୋର ବି ଇଚ୍ଛା ଅଛି ମୁଁ ମୋ ବାବାଙ୍କ ଭଳି ଜଣେ ଟିଚର ହେବା ପାଇଁ। Very good. ଧନ୍ୟବାଦ। ଆପଣଙ୍କ ପରିଚୟ ଦିଅନ୍ତୁ। ମୋ ନାଁ ମହମ୍ମଦ ରଫିକ। ମୁଁ ଏଟିକ୍ ୱେଲଫେୟାର ଫାଉଣ୍ଡେସନର ଡାଇରେକ୍ଟର, ଅଧ୍ୟକ୍ଷ। ମୋର ଇଏ ରେଜିଷ୍ଟର୍ଡ ଅଫିସ୍ ତରତୁଆ। ଆମେ କିଛି ଗୋଟେ ଚିନ୍ତାଧାରା ନେଇକି ବାସ୍ ଆକୁ ଆମେ ଫର୍ମ କରିଛୁ, ଏ ୱେଲଫେୟାରକୁ ଆମେ ବନେଇଛୁ କି ଲୋକଙ୍କର ସେବା, ମାନବ ସେବା, ଯେଉଁ ମାଧବ ସେବା, ତା ହେଲା ଆମର ଆନ୍ତରିକ ଉଦ୍ଦେଶ୍ୟ। ଆମେ ତୃଣମୂଳ ସ୍ତରକୁ ଆମେ ଯାଇ ଲୋକ ଯେଉଁ ଦୁଃଖ ଦୁର୍ଦ୍ଦଶା ଭିତରେ ଅଛନ୍ତି, ଯେଉଁ ଦୁଃଖିତ ଅବସ୍ଥାରେ ଲୋକମାନେ ଅଛନ୍ତି, ତାଙ୍କ ପାଖକୁ ଯାଇ ଆମେ ସେମାନଙ୍କର କାର୍ଯ୍ୟକ୍ରମ, ସେମାନଙ୍କର କାର୍ଯ୍ୟ କରିବା ପାଇଁ ଆମେ ଚିନ୍ତା କରିଛୁ। ହେଉଛି, ଲୋକମାନେ ଆସୁଛନ୍ତି, ଲୋକମାନେ ସାଥ ଦେଉଛନ୍ତି, ଏ କାମ ଆଗକୁ ଚାଲିଛି। ଆଉ ଉପରବାଲା ବି ଚାହିଁଲେ ଏ କାମ ବି ଆଗକୁ ଯିବ। ମଲା ପର୍ଯ୍ୟନ୍ତ, ଆମେ କବରକୁ ଯିବା ପର୍ଯ୍ୟନ୍ତ ଆମର ଚିନ୍ତାଧାରା ଏ ଅଛି, ଲୋକଙ୍କ ସେବାରେ ହିଁ ଆମେ ଆମକୁ ନିୟୋଜିତ କରି ରଖିବୁ। ଆମର ଉଦ୍ଦେଶ୍ୟ ଇଏ। ସନ୍ତୋଷ ଜେନା ଯେଉଁ ଏଇ କାର୍ଯ୍ୟକ୍ରମ କରୁଛନ୍ତି, ନେତା ତ ଅନେକ ପ୍ରକାର କଥା କରୁଛନ୍ତି, କିନ୍ତୁ ମୂଳଦୁଆ ତିଆରି କରୁଛନ୍ତି, ରୋଗୀମାନଙ୍କୁ ତାଙ୍କୁ ଅର୍ଥ ଦେଉଛନ୍ତି, ପିଲାଙ୍କୁ ମୂଳଦୁଆ ତିଆରି କରୁଛନ୍ତି, ଯିଏକି ମଣିଷ ନିଜେ ହେଇକି ଆଉ ସାହାଯ୍ୟ କରିପାରିବ। କ'ଣ କହିବେ ଏଇ ଯେଉଁ ଯୋଜନା? ଆଜ୍ଞା, ବହୁତ ଭଲ କାମ। ଯେତେବେଳେ ଗୋଟେ ନେଗେଟିଭ୍ ଆଉ ପଜିଟିଭ୍ ଏକ ହୁଏ, ତାହେଲେ ଲାଇଟ୍ ଜଳେ। ସନ୍ତୋଷ ବାବୁଙ୍କର ଯେଉଁ ଚିନ୍ତାଧାରା, ଆମର ସେଇ ଚିନ୍ତାଧାରା। ସନ୍ତୋଷ ବାବୁ ଯେଉଁ ମାନବ ସେବା, ମାଧବ ସେବାକୁ ନେଇକି ଆଗକୁ ଚାଲିଛନ୍ତି, ବହୁତ ଖୁସି ଲାଗିଲା। ସେ ଯେତେବେଳେ ଆମକୁ ଏଇ କାର୍ଯ୍ୟକ୍ରମକୁ ଦେଲେ, ପ୍ରସ୍ତାବ ଦେଲେ, ଆମ ପାଖକୁ ଯାଇଥିଲେ, କଥା ଆସା ହେଲେ, ଭାଇ ଆଉ ଆମ କାର୍ଯ୍ୟକ୍ରମରେ ଆସ, ମୋତେ ବହୁତ ଖୁସି ବି ଲାଗିଲା। ବହୁତ ଭଲ ଜିନିଷ। ନେତା ହେବା ଅଲଗା କଥା, ନେତା ହେବା ସହିତ ଏ ଚିନ୍ତାଧାରା ନେଇକି ଜଣେ ନେତା ହେବା, ସେ ବହୁତ କମ୍ ଲୋକଙ୍କ ପାଖରେ ଥାଏ। ଆମକୁ ଭଲ ଲାଗିଲା, ଆମେ ସେଥିପାଇଁ ତାଙ୍କ କାର୍ଯ୍ୟକ୍ରମକୁ ଆମେ ଆସିଲୁ। ଆଉ ଯେତେବେଳେ ବି ଡାକିବେ, ଆମେ ଆସିବୁ। ଆଉ କ'ଣ କହୁଛନ୍ତି? ଆପଣଙ୍କର ଯେଉଁ ଅକିକ୍ ଫାଉଣ୍ଡେସନ୍, ତା ଉପରେ କିଛି ଆପଣ ଏଇ ଦେବେ? ଅକିକ୍ ଫାଉଣ୍ଡେସନର ତ ମୋଟୋ ହେଲା, ଆମେ ଏଇ ମୁଁ କହିଲି, ଆମେ ଖିଦମତ ଖଲ୍କ ଯେଉଁ ଅଛି, ମାନବ ସେବା, ମାଧବ ସେବା, ତାର ଉଦ୍ଦେଶ୍ୟ ସେଇଆ। ଆମେ ବିଗତ ଦିନରେ କିଛି ଗରିବ ଝିଅମାନେ ଯେଉଁମାନେ ବିବାହ ହେଇପାରୁନଥିଲେ, ସେମାନଙ୍କୁ ମିଶିକି ତାଙ୍କୁ କିଛି ଆର୍ଥିକ ସମ୍ବଳ ଦେଇକି ସେମାନଙ୍କର ବିବାହ କାର୍ଯ୍ୟ ଆମେ ସମ୍ପାଦନ କଲୁ। ଆମର କ୍ୟାନ୍ସର ରୋଗୀମାନଙ୍କୁ ବି ମଧ୍ୟ ଆମେ ସାହାଯ୍ୟ କରୁଛୁ। ଆଉ ବାକି ଆମର ଗଲା ରମଜାନ ମାସରେ, ରମଜାନ ମାସ ହଉ, ଯେଉଁ ଯେତେବେଳେ ବି ହଉ, ଆମେ ଯେ ଚାହିଁବୁ ଯେଉଁମାନଙ୍କର ଆବଶ୍ୟକ ପଡ଼ିଛି, ମିନିମମ୍ ରିକ୍ୱାରମେଣ୍ଟ ଯେଉଁ ଅଛି, ଫୁଡ଼୍, କ୍ଲଥ୍, ସେଲ୍ଟର, ତା ଉପରେ ଆମେ ଚିନ୍ତା କରୁଛୁ। ଲୋକମାନଙ୍କ ପାଖରେ ଆମେ ଯେଉଁମାନେ ଆବଶ୍ୟକ ଯେଉଁମାନଙ୍କର ଅଛି, ସେମାନଙ୍କ ପାଖରେ ଆମେ ପହଞ୍ଚିବୁ, ପହଞ୍ଚିଛୁ, ପହଞ୍ଚିବୁ। ଏଇ ଉଦ୍ଦେଶ୍ୟ ଆମର ଅଛି। ଧନ୍ୟବାଦ। ଧନ୍ୟବାଦ। ଆଜିର ପ୍ରୋଗ୍ରାମ ବାବଦରେ କ'ଣ ଆପଣଙ୍କ, ଆଜି ଯେଉଁ ଏତେ ବଡ଼ ସଂଗଠନ ଚାଲିଛି, ସେଥିରେ କ'ଣ ଆପଣଙ୍କର ମାନେ କ'ଣ କହିବାକୁ ଚାହୁଁଛନ୍ତି? ଦୀର୍ଘ 41 ବର୍ଷ ଧରି ଏ ଅଞ୍ଚଳ ପାଇଁ ଆମେ ସେବା ଯୋଗାଇଛୁ। 19 ବର୍ଷ ଧରି ଆମେ ଜଟଣୀ ବ୍ଲକ ମ୍ୟୁନିସିପାଲିଟି, ଖୋର୍ଦ୍ଧା ବ୍ଲକ ଏବଂ ମଣିଷ ବ୍ଲକ ତା ମଧ୍ୟରେ ସୀମିତ ରଖିଛୁ। ଯେତେ ହାଇସ୍କୁଲ ଆସୁଛି, 51ଟି ହାଇସ୍କୁଲ ଅଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଅଣ୍ଡରରେ, ସେଥିରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ଆମେ ସହଯୋଗର ହାତ ବଢ଼ାଇଛୁ। ଆଜି ପର୍ଯ୍ୟନ୍ତ 7130 ପିଲାଙ୍କୁ। ଆର୍ଥିକ ସହଯୋଗ କରାଇ ସେମାନଙ୍କୁ ଉଚ୍ଚ ଶିକ୍ଷା ଦେଇଛୁ। ଏବଂ ଆଜିର ଦିନରେ ପିଲାମାନେ କେତେଜଣ, ଚାରିଜଣ ପିଲା ଡକ୍ଟର, ଓଏଏସ୍ ପାଇଛନ୍ତି ଦୁଇଜଣ ଏବଂ ଏନ୍ଆଇଟି ନାଇଜର, ଏନ୍ଆଇଟି ରାଉରକେଲା, ଆଇଆଇଟିରେ ମଧ୍ୟ ଅଧ୍ୟୟନରତ ଅଛନ୍ତି। ଆମେ ଆଜି ଯେଉଁ 19ତମ ମେଧାବୀ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛି, ଏଥିରେ A1, A2 ପିଲା 170 ଜଣଙ୍କୁ ଡାକିଛୁ, ତାଙ୍କ ପରିବାର ବର୍ଗ। ଜଟଣୀରେ ଏତେ ବଡ଼ ହଲ୍ ନାହିଁ। B1, B2ରେ 824 ଜଣ ପିଲା ଅଛନ୍ତି। ତାଙ୍କୁ ମଧ୍ୟ ଆମେ ଏଇ ହଲ୍ ଭିତରେ କ'ଣ ଜଟଣୀ କୌଣସି ହଲ୍ ଭିତରେ ଡାକି ଦେବା ସମ୍ଭବପର ହେଉନାହିଁ। ତାଙ୍କ ଘରେ ଆମେ ତାଙ୍କୁ ସମ୍ବର୍ଦ୍ଧନା ଦେବୁ ପ୍ରତି ଗାଁ ବୁଲିକରି। ଏବଂ ଏଠି ଆର୍ଥିକ ପୁରସ୍କାର ଭାବରେ ଆମେ 5000 ଟଙ୍କା ଦେଉଛୁ ଟପର ପିଲାଙ୍କୁ ଏବଂ ସ୍କୁଲ ଟପରମାନଙ୍କୁ 3000, 2000, 1000 ଟଙ୍କା, ଏଇଭଳି ଭାବରେ ଆମେ ଅର୍ଥରାଶି ରଖିଛୁ। ଏବଂ ଗରିବ ପିଲାଙ୍କ ଲିଷ୍ଟ ମଧ୍ୟ ଆସିଛି, ସବୁ ହାଇସ୍କୁଲ ଦେଇଛନ୍ତି। ତାଙ୍କୁ ମଧ୍ୟ ପ୍ରତ୍ୟେକ ଘରେ ଆମେ ତାଙ୍କର ଆର୍ଥିକ ସହାୟତା ଦେବୁ, ଯିଏକି 8000, 10,000, 20,000, 40,000 ପର୍ଯ୍ୟନ୍ତ ଆର୍ଥିକ ସହାୟତା ମଧ୍ୟ ଦେବୁ। ଏବଂ ଏଠି ପ୍ରଥମ ଥର ପାଇଁ ଏ ବର୍ଷ ତିନି ଜଣ ବଦାନ୍ୟ ବ୍ୟକ୍ତି ପୋଷ୍ୟ ଭାବରେ ତିନୋଟି ପିଲାଙ୍କୁ ନେଇଛନ୍ତି। ତାଙ୍କୁ ସେମାନେ 10-10 ହଜାର ଟଙ୍କା ସହଯୋଗ ଏ ବର୍ଷ କରିଛନ୍ତି ଏବଂ ଆଗାମୀ ଦିନରେ ସାରା ଜୀବନ ପଢ଼ିବା ପାଇଁ ତାଙ୍କୁ ସହଯୋଗ କରିବେ ବୋଲି ସେମାନେ ନିଷ୍ପତ୍ତି ନେଇଛନ୍ତି। ଆଜି ମଧ୍ୟ ଦିଆଯାଉଛି। ଧନ୍ୟବାଦ।